ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ତ ଏଠି ଦେଖନ୍ତୁ, ଡୁଗୁ କେମିତି ପୁରା ଏକ୍ସାଇଟେଡ଼ ହେଇ କବାଟଟି ଖୋଲି ଦେଇଛି। ତ ବାବା ଆସିଯାଇଛନ୍ତି ଅଫିସରୁ। ଏଇଟା କାଲିର ଭିଡ଼ିଓ, ମାନେ ଗୁରୁବାରର ଭିଡ଼ିଓ। ମୁଁ ଆଜି ସକାଳୁ ପୋଷ୍ଟ କରୁଛି, ସେଥିପାଇଁକି ଏମିତି କହିଲି। ତ ଏଠି ତା ବାବା ଆସିଯାଇଛନ୍ତି ଆଉ ତା ପାଇଁ ବି ଆଣିଦେଇଛନ୍ତି ଦୁଇଟା ଦାଣ୍ଡିଆ, ମାନେ ତାର ଗୋଟେ, ମୋର ଗୋଟେ, କାହିଁକିନା କଲୋନୀରେ ସମସ୍ତେ ଦାଣ୍ଡିଆ ଖେଳିବା ପାଇଁକି ପ୍ଲାନିଂ କରିଛନ୍ତି। ତ ସେଥିପାଇଁ ଡୁଗୁ ବହୁତ ଏକ୍ସାଇଟେଡ଼ ଥିଲା, ଦିନ ଯାକ ଶୁଣି ଦେଇଥିଲା, କାରଣ ସେ ମୋବାଇଲରେ ଦେଖି ଚାଲିଛି କେମିତି ଗରବା କରୁଛନ୍ତି, କେମିତି ଦାଣ୍ଡିଆ ଖେଳୁଛନ୍ତି। ତ ଏଠି ବି ତା ବାବା ଆଣିଛନ୍ତି ତା ପାଇଁ ଆଉ ଗୋଟେ ଜିନିଷ, ଯେଉଁଟା ସେ ଫାର୍ଷ୍ଟ ଟାଇମ୍ ଖାଇବ। ସିଏ କ'ଣ, ଆମେ ବି ମାନେ ଖାଇବୁ ଫାର୍ଷ୍ଟ ଟାଇମ୍। ତ ଏଇଟା ହେଲା ଡ୍ରାଗନ୍ ଫ୍ରୁଟ୍। ତ ସମସ୍ତେ ଜାଣିଥିବେ, ମୋର କହିବା ଦରକାର ନାହିଁ। ତ ସେଇଟା ବି ଦେଖିକି ଡୁଗୁ ବହୁତ ଏକ୍ସାଇଟେଡ଼, କାହିଁକିନା ସେ ମୋବାଇଲରେ ଦେଖିଥିଲା, ଯେଉଁ ଛୋଟ ମାନେ ଯେଉଁ କାର୍ଟୁନରେ ବି ଦେଖୁଛି ନା ଖାଉଛନ୍ତି ବୋଲିକି ଛୁଆ। ତ ସେ କାର୍ଟୁନରେ ବି ଦେଖିକି, ଏଇଟା ମାମା କ'ଣ? ମାନେ ଡ୍ରାଗନ୍ ଫ୍ରୁଟ୍, ଏଇଟା ମୁଁ ଖାଇବି। ତ ତା ବାବା ଏଇଟା ତା ପାଇଁ ନେଇ ଆସିଛନ୍ତି, ମୋତେ ଆଣି ଦେଉଛି ଯେ ଏଇଟା ତମର ଗୋଟେ, ମୋର ଗୋଟେ ହେଲା। ତାପରେ ମୁଁ ତାକୁ ପଚାରୁଛି, ବାବାର ନାହିଁ? ନା ନା ନା, ଏଇଥିରେ ଏଇଟା ବାବାର, ଏଇଟା ମୋର। ତ ଏଠି ମୁଁ ତାକୁ ଦାଣ୍ଡିଆ ଉଠେଇବାକୁ କହିଲି, ସେଇଟାରେ ବି କହୁଛି ତମର ଗୋଟେ, ମୋର ଗୋଟେ। ମୁଁ କହିଲି ବାବାର ନା? ବାବାର ନାହିଁ। ତ ସେ ବହୁତ ହିଁ ଖୁସି ଅଛି। ତ ମୁଁ ବି ମୋ ମାନେ ମୋ ଲାଇଫ୍ରେ ମୁଁ ଫାର୍ଷ୍ଟ ଟାଇମ୍ ବୋଧେ ଦାଣ୍ଡିଆ ଖେଳିବି। ତ ମୁଁ ବି ବହୁତ ଏକ୍ସାଇଟେଡ଼ ଅଛି, କେମିତି କ'ଣ ଖେଳନ୍ତି। ମୋତେ ଦେଖିକି ବହୁତ ହିଁ ଇଚ୍ଛା ହୁଏ, ତ କେବେ ବି ଖେଳିପାରିନି। ତ ଏଇଟା ଫାର୍ଷ୍ଟ ଟାଇମ୍ ଖେଳିବୁ ଆମେ ମା ଝିଅ ଦାଣ୍ଡିଆ। ତ ସେଇ ଭିଡ଼ିଓ ବି ମୁଁ ଆପଣଙ୍କ ସହିତ ସେୟାର କରିବି, କେମିତି ଆମେ କଲୋନୀରେ ମାନେ ଗରବା କଲୁ, ମାନେ ଦାଣ୍ଡିଆ ଖେଳିଲୁ, ଆମେ କେମିତି ଡ୍ୟାନ୍ସ କଲୁ, କ'ଣ କଲୁ, ସବୁ କହିବି। ତ ଏଠି ଦେଖନ୍ତୁ, ମୁଁ ଡ୍ରାଗନ୍ ଫ୍ରୁଟ୍ କାଟି ନେଇଛି, ଡୁଗୁ ବସି ଖାଉଛି। ଆର ସିଏ ତ ଛୋଟ ଛୁଆ, ଜାଣିପାରୁନି, ଯାହା ଦେବ ଖାଇବେ। ଅଧିକା ଅବାଗିଆ ଟେଷ୍ଟ ଲାଗିଲେ ଛୁଆ ନ ଖାଇପାରନ୍ତି, କିନ୍ତୁ ଆମେ ବି ଚାଖିଲୁ, ଜଷ୍ଟ ଟିକେ ପାଣିଚିଆ ଲାଗୁଛି। ସେଥିପାଇଁ ହଜବେଣ୍ଡ ଏଥିରେ ଟିକେ ଲୁଣ ପକାଇଦେଲେ। ତ ଯେକୌଣସି ଫ୍ରୁଟ୍ ହେଉ, ଟିକେ ଲୁଣ ଲଗେଇକି ଛୁଆଙ୍କୁ ଦେଲେ ଥଣ୍ଡା ଧରେନି ବୋଲି କୁହନ୍ତି, ଆଉ ତାର ଟେଷ୍ଟ ବି ଟିକେ ବହୁତ ଭଲ ଲାଗେ। ତ ଏତେ ମିଠା ନଥିଲା, ଯେମିତି ପାଚିଲା ଅମୃତଭଣ୍ଡା, ଯେଉଁ ଭଣ୍ଡା କି ବେଶୀ ମିଠା ନଥାଏ, ତା ଟେଷ୍ଟ ଟିକେ ସେମିତି ଆସୁଥିଲା। ତ ବାପ ଝିଅ ଖାଇଲେ, ମୁଁ କମ୍ ଖାଇଲି। ତ ବାପା ଝିଅଙ୍କୁ ଭଲ ଲାଗିଲା, ସେ ଖାଇଲେ। ମୋତେ ଏତେ ଖାସ୍ ଲାଗିଲାନି, ସତ କହିବି, ମିଛ କହିବିନି, ମୋତେ ଏତେ ଖାସ୍ ଲାଗିଲାନି। ତ କି ଡୁଗୁ ତା ବାବା କିନ୍ତୁ ବେଶୀ ମୋ ଝିଅ ଏନ୍ଜୟ କରି ଖାଇଲା। କିନ୍ତୁ ସେ ଛୋଟ ଛୁଆ, ଗୋଟେ ଜିନିଷ ଖାଇବ ବୋଲି ଭାବିଥିଲା, ତାକୁ ଯେତେବେଳେ ମିଳିଗଲା, ତାକୁ ସେଇଟା ବହୁତ ଖୁସି ଲାଗେ। ମୁଁ ବି ଏକ୍ସାଇଟେଡ଼ ଥିଲି ଯେ ଭଲ ଲାଗିବ, ମୋତେ ଏତେ ଖାସ୍ ଲାଗିଲାନି। ଫିର୍ ବି ଓକେ, ଚଳିବ। ତ କିଏ କେଉଁମାନେ ଖାଇଛନ୍ତି, କାହାକୁ ଭଲ ଲାଗେ, କାହାକୁ ଖରାପ ଲାଗେ, ନିହାତି କମେଣ୍ଟରେ ଜଣାଇବେ। ତ ଦାଣ୍ଡିଆ କେମିତି ସେଲିବ୍ରେସନ୍ ହେଲା, ମୁଁ ସେଇଟା ବି ଆପଣମାନଙ୍କୁ ଜଣାଇବି। Love you.